ନମସ୍କାର ଆଜ୍ଞା। ଆଜି ଆମେ କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ଉପସ୍ଥିତ ଥିବା ମା ବୁଢ଼ାବୁଢ଼ୀ ମନ୍ଦିର ପ୍ରାଙ୍ଗଣରେ ଆଜି ଆମେ ଠିଆ ହେଇଛୁ। ତେଣୁକରି ଆସନ୍ତୁ, ଆଜି ଆମେ ମାଙ୍କ ବିଷୟରେ କିଛି ଜାଣିବା। ଇଏ ହେଉଛି ମାଙ୍କର, ଦେଖିପାରୁଥିବେ, ସିଂହଦ୍ୱାର ବୁଢ଼ାବୁଢ଼ୀ ମାଙ୍କର। ଏଟା ହେଉଛି ମାଙ୍କର ମୁଖ୍ୟ ଦ୍ୱାର। ମାଙ୍କର ଚାରିପଟେ ଟିକେ, ମନ୍ଦିର ଚାରିପଟେ ପ୍ରାଙ୍ଗଣରେ ଟିକେ ବୁଲିଯିବା। ଆମର ଏଠି ପୂଜାରୀ ମହାଶୟ ଅଛନ୍ତି। ବର୍ତ୍ତମାନ ମାଙ୍କର ପୂଜା ବିଷୟରେ ବି କେମିତି କଣ ଟିକେ ତାଙ୍କଠୁ ଜାଣିବା। ହଁ ତ, ଆପଣ ଟିକେ ଆମକୁ ବୁଲେଇକି ଟିକେ ଆଜ୍ଞା କୋଉଟା କେମିତି କଣ କହିଦିଅନ୍ତୁ, ଆଉ ଦର୍ଶକ ମାନେ ବି ସବୁ ଦେଖିବେ। ଆଚ୍ଛା, ପାର୍ଶ୍ୱ ଦେବା ଦେବୀ କଣ ଆଜ୍ଞା? ଠିକ ଅଛି, ଚାଲନ୍ତୁ। ସେ ମତେ ଦେଖନ୍ତୁ, ମାଙ୍କଡ଼ ଆଜ୍ଞା ବୁଲୁଛନ୍ତି। ବହୁତ ମାଙ୍କଡ଼ ଦେଖନ୍ତୁ, ପାତି ମାଙ୍କଡ଼ ଗୁଡାକ ସେଠି ଦେଖନ୍ତୁ। ବହୁତ ପବିତ୍ର ସ୍ଥାନ ଏଇଟା ଆଜ୍ଞା। ମାଙ୍କର ଏଇଟା ବହୁତ ନାଇଁ ମ, ଏଇଆ ମାନେ ପବିତ୍ର। ଆମର ଅନୁଗୁଳ ବି ଏଠି ମେନ୍ ରୋଡ ଅଛି। ଅନୁଗୁଳ ସହିତ ଆପଣଙ୍କୁ ମିଳିପାରିବ। ତାଙ୍କର ବିଷୟରେ ଆସନ୍ତୁ, ତାଙ୍କର ପୂଜାରୀ ଅଛନ୍ତି, ପୂଜାରୀଙ୍କୁ କିଛିଟା ପଚାରିକି ବୁଝିବା। ଆସନ୍ତୁ। ଚାଲନ୍ତୁ ଉପରକୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। ଆମେ ଭିତରେ ବର୍ତ୍ତମାନ ପଶିଛୁ ମନ୍ଦିର ଭିତରେ କରି। ଦେଖନ୍ତୁ ଆଜ୍ଞା, ମାଙ୍କର ମନ୍ଦିର କେତେ ସୁନ୍ଦର ବା କେତେ ମାନେ ବଢିଆ ଦିଶୁଛନ୍ତି ମା ଆମର, ବୁଢ଼ାବୁଢ଼ୀ ମା, ବୁଢ଼ାବୁଢ଼ୀ ଠାକୁରାଣୀ। ଆଜ୍ଞା, ଦେଖନ୍ତୁ। ଦେଖିପାରୁଥିବେ ମାଙ୍କୁ, ବୁଢ଼ାବୁଢ଼ୀ। ଆସନ୍ତୁ, ଆଜି ଆମେ ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ଯିଏ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂଜାରୀ ଦେହୁରୀ, ଆମେ ତାଙ୍କଠୁ କିଛି ଜାଣିବା। ଆଜ୍ଞା, ନମସ୍କାର। ନମସ୍କାର। ଆପଣଙ୍କ ନାଁ ଆଜ୍ଞା କଣ? ମୋ ନାଁ ପହଲି ଆଜ୍ଞା। ଆଜ୍ଞା, ମାଙ୍କର କିମ୍ବଦନ୍ତୀ ବିଷୟରେ ଆପଣ ଟିକେ ହଁ, ଟିକେ କିଛି ଜଣା ଅଛି ଆଜ୍ଞା। ଟିକେ କଣ କେମିତି ଟିକେ କୁହନ୍ତୁ ଆମ ଆଜ୍ଞା, ଦର୍ଶକମାନେ ଗୋଟେ ଟିକେ। ଗଛ ଥିଲା। ଗଛ ଥିଲା, ରଜା ଆସ ହାତୀ ଧରିକି ଆସନ୍ତି ବଙ୍ଗଳାକୁ। ଆମ ଲକ୍ଷ୍ମୀପୁର ରଗା ରଜା, ତାଙ୍କ ନାଁ ହେଉଛି ଅନ୍ତ ନାରାୟଣ। ଗଛ ମୂଳେ ଆଶ୍ରୟ ନିଅନ୍ତି। ଆଶ୍ରୟ ନିଅନ୍ତି ଯେତେବେଳେ, ତାଙ୍କୁ ସ୍ୱପ୍ନ ଆସେ। ସେ ମୋ ଗଛ ମୂଳେ ଆଶ୍ରୟ ନିଅନ୍ତି। ବୁଢ଼ା ଠାକୁର ଅଛି। ସେ କହିଲେ, ଆମେ କେମିତି ଜାଣିଲେ ଠାକୁର ଅଛି? ଆମେ କ'ଣ କେମିତି କରିବୁ? ଆଉ ତୁ ଆମକୁ ଦେଖେଇଲେ ଆମେ ଯାଇ ତୋ ଠାକୁର ପୂଜା କରିବୁ। ସେଠୁ ଠାକୁର ଅଛି, ମୁଣ୍ଡ ବିନ୍ଧାରେ ତ ଫାଟିଲା। ଆମ୍ବ ଗଛଟା ବେରି ଫେରି ମାଡ଼ିଥିଲା। ତାପରେ ସେଠୁ ଗଛଟା ପୁରା ସିଧା ଫାଟିଗଲା। ଫାଟିଗଲା। ସେଠୁ ଠାକୁର ମୁଣ୍ଡ ଦେଖାଗଲା। ତ ଆମ ଘରଟା ହେଉଛି ଦେ ଭୋଇ ପ୍ରଜା, ତ ଆମେ ଆମ ଦେବୀ ବାପା ଦେ ଭୋଇ ଲୋକ। ସେଠୁ ରଜା ତାକୁ ନେଇକି ନିମାପଡ଼ା ସେଠି ତାଙ୍କୁ ରଖିଲେ। ରଖିକି ସେଠି ତାଙ୍କ ବଙ୍ଗଳା ପାଖରେ ରଖିକି କଲେ, ସେଇଠି ଠାକୁରଙ୍କ ସେବା କରେ। ସେଇଦିନ ପୂଜା ବିଧି ଚାଲିଲା, ଆଉ କଣ। ସେଦିନଠୁ ପୂଜା ବିଧି ମାଙ୍କର ଚାଲିଲା। ହଁ। ଆଉ ବହୁତ ଲୋକ ବି ଆଜ୍ଞା ଏଠିକି ବହୁତ ଆସନ୍ତି। ବହୁତ ମାନସିକ ଏଠି କରନ୍ତି ଲୋକମାନେ। ମା ବି ତାଙ୍କର ମାନସିକ ବି ପୂର୍ଣ୍ଣ କରେ। ଆଉ ଆସନ୍ତୁ, କିଛି ଆମର ବାସିନ୍ଦା ଲୋକ ଅଛନ୍ତି, ତାଙ୍କଠୁ ବି ଟିକେ ପଚାରିକି ବୁଝିଦେବା। ଆପଣଙ୍କ ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ବାସତା। ଆଉ ଭଲ ଭାବରେ ଠାକୁର ଥିଲେ। ଠାକୁରରୁ ପ୍ରଜା ସେଟା ନିର୍ମାଣ କରୁଛନ୍ତି। ତ ଉପରଭୁକ୍ତ କରିପାରୁ। ଆଜ୍ଞା। ମା ବହୁତ ମାନେ ମନସ୍କାମନା ପୂରଣ କରନ୍ତି, ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ନାଇଁ କି? ଆଜ୍ଞା, ଆସନ୍ତୁ। ଆଜ୍ଞା ଆଜ୍ଞା, ଦେଖିବା ବହୁତ ଶାନ୍ତି ଲାଗୁଛି, ମାନେ ବୁଲିକି ମାନସିକ ପୂରଣ ହୁଏ। ଏଇ ଯୋଉ ଆପଣ ଦେଖିପାରୁଥିବେ ରାସ୍ତା, ସେ ରାସ୍ତା ଦେଖିପାରୁଥିବେ, ଏଇଟା ଡାଇରେକ୍ଟ ଆମର ସିଧା ଅନୁଗୁଳ ସହିତ ଜଡ଼ିତ ରହୁଛି, ଅନୁଗୁଳ ସହିତ ଜଡ଼ିତ ରହୁଛି, ଯୋଉଟା କି ଆମର ଅନୁଗୁଳ ସମ୍ବଲପୁର ମାନେ ରାସ୍ତାକୁ ମାନେ ଜଏଣ୍ଟ ହେଇଛି। ଆଉ ସେଇ ମାଙ୍କର ବିଷୟରେ ତ ଆପଣ ସବୁ ଜାଣିଲେ। ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଦେଖିବା ମାଙ୍କର କେତେ ମାନସିକ ଘୋଡ଼ା ଅଛନ୍ତି। ଆଉ ଆମର ପୂଜାରୀ ମହୋଦୟ ନେଇକି ଟିକେ ମାଙ୍କର ମାନସିକ ଘୋଡ଼ା ଦେଖେଇବାକୁ। ଦେଖନ୍ତୁ ଆଜ୍ଞା, ଇଏ ହଉଛି ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ବାହାନ। ଏ ସବୁ ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ସବୁ ବାହାନ ଦେଖନ୍ତୁ, ମାନସିକ ଘୋଡ଼ା ଆଜ୍ଞା ସବୁ। ପରିବେଶ ଆଜ୍ଞା ବହୁତ ବଢିଆ ଲାଗୁଛି, ମଧ୍ୟ ଖୁସି ବି ଲାଗୁଛି ବୁଲିକି ମାଙ୍କର ପ୍ରାଙ୍ଗଣରେ ଏବଂ ଆଜ୍ଞା। ଖୁସି ଲାଗୁଛି। ତେଣୁକରି ଚାରିପଟେ ଆପଣ ଦେଖିପାରୁଥିବେ, ଏଠି ମାନେ ପାହାଡ ଜଙ୍ଗଲ ମଧ୍ୟ ରହୁଛି। ଆଉ ବୋରିଂ ଅଛି ଏଠି, ବୋରିଂ ଅଛି ଏବଂ ପାଣି ବି ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆଭେଲେବୁଲ ପାଇପାରିବେ ଏଇଠି। ଏଇଟା ହଉଛି ମାଙ୍କର ସବୁ ମାନସିକ ଘୋଡ଼ା ଏଇଟା। ଏଇଟା ମାଙ୍କର ଏଇଟା ଦେଖନ୍ତୁ, ସବୁ ମାନସିକ ଘୋଡ଼ା ଏଠି ଦେଖନ୍ତୁ ସବୁ ଉପସ୍ଥିତ ଅଛି, ଯୋଉଟା କି ଆମେ ସେଠି ମଧ୍ୟ ଦେଖିଲୁ ମାଙ୍କର ମାନସିକ ଘୋଡ଼ା। ଏଇଠି ବି ଆଜ୍ଞା ଦେଖନ୍ତୁ, ଏଠି ବି ମାନସିକ ଘୋଡ଼ା ଆପଣଙ୍କର ଉପସ୍ଥିତ ଅଛନ୍ତି। ମା ସ୍ୱତନ୍ତ୍ର ମାନେ ରାଜକୀୟ ଅମଳର ମା, ମା ପ୍ରତ୍ୟକ୍ଷ ଅଟନ୍ତି ଏଠି। ଏଠି ବି ଦେଖନ୍ତୁ ଆଜ୍ଞା, ଦୋକାନ ଅଛି ଆପଣଙ୍କର, କେତେ ବହୁତ ଦୋକାନ ଅଛି, ଯୋଉଟା କି ଲୋକମାନଙ୍କର କିଛିଟା ମାନେ ଜଳପତ୍ର ହଉ, ଯୋଉଟା କି ଲୋକମାନଙ୍କର ପୂଜାପୂଜି ସାମଗ୍ରୀ ହଉ। ବାକି କହିବାକୁ ଗଲେ ତ ଆଜ୍ଞା ଏଠି ପ୍ରବଳ ମାନେ ପାତି ମାଙ୍କଡ ଅଛନ୍ତି, ଯେହେତୁ ଏଇଟା ଗୋଟେ ମାନେ ଜଙ୍ଗଲିଆ ଜାଗା, ପାହାଡ ଜାଗା। ତେଣୁକରି ଏଠି ପ୍ରବଳ ମାତ୍ରାରେ ମାନେ ମାଙ୍କଡ ଦେଖାଯାଉଛି। କିନ୍ତୁ ମାଙ୍କ ସ୍ଥାନ ବହୁତ ଶାନ୍ତିମୟ ସ୍ଥାନ। ଆଉ ମା ହଉଛନ୍ତି ବହୁତ ପ୍ରତ୍ୟକ୍ଷ ମା। ଆଉ ଆଜି ଆମେ କଟକ ଜିଲ୍ଲାର ନରସିଂହପୁର ବ୍ଲକର ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ନିକଟରେ ଆଜି ଅଛେ। ଆଉ କଣ ଆଜ୍ଞା ଆପଣ କହିବେ? ଆଉ କହିବା କଣ, ଆମେ ଯେତିକି ଜାଣିଥିଲୁ ସେତିକି କହିଲୁ ଆଉ। ଆଉ ତାହେଲେ ଆପଣ ତ ଦେଖିପାରୁଥିବେ, ପୂଜାରୀ ମହାଶୟ ଯାହା କହିଲେ ଆପଣ ବି ଧ୍ୟାନ ଦେଇକି ଶୁଣିଥିବେ। ଆଉ ମାଙ୍କ ପାଖକୁ ଆସନ୍ତୁ, ବହୁତ ପରିବେଶ ବହୁତ ସୁନ୍ଦର ଆଜ୍ଞା। ଆପଣ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଆଉ ପ୍ରତ୍ୟକ୍ଷ ଠାକୁର ଆଜ୍ଞା ଇଏ ହଉଛନ୍ତି ବୁଢ଼ାବୁଢ଼ୀ ଠାକୁରାଣୀ, ଯିଏକି ଆଜ୍ଞା ପ୍ରତ୍ୟକ୍ଷ ଠାକୁରାଣୀ। ଇଏ ହଉଛି ଗୋଟେ ଘଟି ଆଜ୍ଞା। ଏଇ ଘଟିର ନାଁ ବି ବୁଢ଼ାବୁଢ଼ୀ ଘାଟି ବୋଲିକି ବି ମାନେ କୁହାଯାଏ। ଇଏ ହଉଛି ଅନୁଗୁଳ ସମ୍ବଲପୁର ର ମାନେ ସଂଯୋଗ ରାସ୍ତା ଇଏ। ଅନୁଗୁଳ ସମ୍ବଲପୁରକୁ ଯୋଡୁଥିବା ରାସ୍ତା। ଦେଖନ୍ତୁ ଆଜ୍ଞା, କେତେ ମାଙ୍କଡ ଦେଖନ୍ତୁ ଆଜ୍ଞା, ପ୍ରବଳ ମାଙ୍କଡ ଏଠି, ପ୍ରବଳ ମାଙ୍କଡ। ତେଣୁକରି ଆଜି ଆମର ମାଙ୍କର ମନ୍ଦିରଟାକୁ ବୁଲିକି ଆମେ ଦେଖିଲେ, ବହୁତ ବଢିଆ ଲାଗିଲା। ଦେଖନ୍ତୁ ମାଙ୍କର ମନ୍ଦିର, ଆପଣ ମାଙ୍କୁ ବି ଦର୍ଶନ କଲେ। ଆଉ ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ ମାଙ୍କ ପାଖରେ, ବହୁତ ଶାନ୍ତି ଲାଗୁଛି। ମାନସିକ ବି ଲୋକମାନଙ୍କର ବହୁତ ପୂରଣ କରୁଛନ୍ତି ମା। ତେଣୁକରି ଟିକେ ଆସନ୍ତୁ ଗୋଟେ ଥର, କଟକ ଜିଲ୍ଲା ନରସିଂହପୁର ବ୍ଲକରେ ବୁଢ଼ା ଠାକୁରାଣୀ ମନ୍ଦିର ଉପସ୍ଥିତ। ମାଙ୍କୁ ଦେଖିକି ଦର୍ଶନ କରିକି ମାଙ୍କର କଲ୍ୟାଣ ପ୍ରାପ୍ତ କରନ୍ତୁ।